ଆଜି ମୋର ଗୋଟିଏ ଭୁଲ ପାଇଁ ମତେ ପୁରା ରେଜିନ୍ କଷ୍ଟମାଇଜ ୱାଲ୍ କ୍ଲକ୍ ବଦଳେଇବାକୁ ପଡିଲା। ସତରେ ମୁଁ କେବେ ଭାବିନଥିଲି ମୋର ଟିକିଏ ଭୁଲ ପାଇଁ ଏତେ ସବୁ ଜିନିଷ ନଷ୍ଟ ହୋଇଯିବ ବୋଲି। ତ କଥାଟା ହେଉଛି ଏଇଆ କି ମତେ ଗୋଟିଏ ରେଜିନ୍ ୱାଲ୍ କ୍ଲକ୍ ର ଆସିଥିଲା ଅର୍ଡର, ଯୋଉଟା କି କଷ୍ଟମାଇଜ କରି ଦବାର ଥିଲା। ଆଉ କଷ୍ଟମରଙ୍କର ସ୍ପଷ୍ଟ ଡିମାଣ୍ଡ ଥିଲା କି ପିଙ୍କ ଥିମ୍ ରେ ହିଁ ସେଇଟା ବନା ହବ। କିନ୍ତୁ ୟାରି ଭିତରେ କିଛି ଗୋଟେ ମିସକମ୍ୟୁନିକେସନ ହେଇଥିଲା ମୋ ସହିତ, କାରଣ ମୁଁ କିଛିଟା ଡେମୋ ଦେଇଥିଲି ତାଙ୍କୁ, ଯୋଉଥିରୁ କି ସିଏ ଗୋଟେ ଚଏସ୍ କରିକି କହିଥିଲେ ପିଙ୍କ ଥିମ୍, ମୁଁ ବୁଝିଥିଲି କି ଡବଲ କଲର, ଡୁଆଲ କଲର ର। ସେଥିପାଇଁ ମୁଁ କାମ ଆରମ୍ଭ କଲା ବେଳେ ସେଥିରେ ମୁଁ ଆଡ କରିଦେଇଥିଲି ପର୍ଲ ହ୍ୱାଇଟ କଲର ସହିତ ପିଙ୍କ ବେସ୍। ଆଉ କଣ ଆଉ କରିବି, କରି ତ ସାରିଛି। ଆଉ ମୋ ଦ୍ଵାରା ତ ଭୁଲ ହେଇଗଲା, ଆଉ କଣ କରିବି? କିନ୍ତୁ ସତରେ କହିବାକୁ ଗଲେ ସେ କଲରଟା ବହୁତ ସୁନ୍ଦର ଦେଖାଯାଉଥିଲା, ଡିଜାଇନ ଟା। କିନ୍ତୁ ସେଇଟା ମୋର ପସନ୍ଦ ଥିଲା, କଷ୍ଟମରଙ୍କର ତ ନୁହେଁ ନା। ସେହି ସମୟରେ ଗୋଟେ କଥା ତ ମୁଁ ବୁଝିଗଲି, କଷ୍ଟମାଇଜଡ ଅର୍ଡରରେ ଆର୍ଟିଷ୍ଟଙ୍କର କ୍ରିଏଟିଭିଟି ଯେତେ ଜରୁରୀ, କଷ୍ଟମରଙ୍କର ଚଏସ୍ ତାଠାରୁ ମଧ୍ୟ ଅଧିକ ଜରୁରୀ। ସେଥିପାଇଁ ମୁଁ ପୁରା ଡିସାଇଡ କଲି କି ଯେତେ ବି ସମୟ ଲାଗୁ, ଯାହା ବି ଲାଗୁ, ମୁଁ ତାକୁ ପୁରା ଚେଞ୍ଜ କରିକି ହିଁ ରହିବି। ତ ତା ଉପରେ କାମ କରିବା ଷ୍ଟାର୍ଟ କରିଦେଲି। ଏବେ ଘଣ୍ଟାର ଫାଇନାଲ ଲୁକ୍ ପ୍ରସ୍ତୁତି ହଉଛି। ରାତି ଆସିକିରି 2ଟା ବାଜିଲାଣି। ଆଶା କରୁଛି କଷ୍ଟମରଙ୍କୁ ଏ ଲୁକ୍ ଟା ପସନ୍ଦ ଆସିବ ବୋଲି। ଆପଣ ଫାଇନାଲ ଲୁକ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରି